ନା ଟିକେ କୁହନ୍ତୁ। ସୁଦର୍ଶନ ଦଳାଇ। କ'ଣ କହିବେ, କେତେ ବର୍ଷ ହେଲା ପୂଜା ମଣ୍ଡପ ହେଲାଣି, କ'ଣ ମା ମନ୍ଦିର ତ କେବେଠୁ ହେଇଥିଲା ମୁଁ ଜାଣିନି, କିନ୍ତୁ ମୋ ବୟସ ବର୍ତ୍ତମାନ 54 ବର୍ଷ। ତେଣୁ ମୋ ବାପା, ମୋ ଠାକ ବାପା ପୂର୍ବରୁ ସେ ମନ୍ଦିରଟା କରାଯାଇଛି। ବର୍ତ୍ତମାନ ପୂଜକ ଅଛନ୍ତି ବଡ଼ ଭାଇ ଅଛନ୍ତି ବରେନ୍ଦ୍ର ଦଳାଇ ଏବଂ ସାନ ଭାଇ ଅଛନ୍ତି ପରେଶ କୁମାର ଦଳାଇ। ମୁଁ ଜାଣିନି ମନ୍ଦିରଟା କେତେ ବର୍ଷ ହେଇଥିବ। ଆନୁମାନିକ ମୁଁ ଭାବୁଛି ପାଖାପାଖି 70-80 ବର୍ଷ ହେଇଥିବ। 70-80 ବର୍ଷ ହେଇଥିବ ବୋଲି ମୁଁ ଭାବୁଛି, ଆନୁମାନିକ ଭାବୁଛି। ଆଉ କ'ଣ ମହାତ୍ମା ଅଛି ମାଙ୍କର? ମାଙ୍କର ଯେଉଁ ମହାତ୍ମା ଅଛି ତାଙ୍କର, ଯେଉଁ ଏଇ ଯେ ଏଇଟା ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ମାନେ ଏଠି ଦୁର୍ଗା ପୂଜା, ବାସନ୍ତୀ ପୂଜା ଉଭୟ ଜିନିଷ କରାଯାଏ। ସେଥିପାଇଁ ମାଙ୍କର ଯେଉଁ ପୂଜକ ଅଛନ୍ତି, ସେ ପୂଜା କଲା ପରେ ଯେଉଁମାନଙ୍କୁ ବିଶ୍ରାମ ଦେବୀ କରନ୍ତି, ସେମାନେ ସତ କଥା କିଛି ମାନେ କୁହନ୍ତି। ମୁଁ ଭାବୁଛି, ମୁଁ ମୋ ବିଷୟରେ ଜାଣିଛି ତ, ମୁଁ ଯେତେବେଳେ ଜାଣିଥିଲି, ମୁଁ ଏଇ ବିଷୟରେ ଜାଣିଛି ଯେ ସେମାନେ କିଛି ସତ କଥା କହିପାରନ୍ତି। ତେଣୁ ମାଆଙ୍କର ଗୋଟେ ଶକ୍ତି ଗୋଟେ ଅଛି, ଯେଉଁଟାକି ଯେଉଁମାନଙ୍କୁ ବିଶ୍ରାମ କରୁଛି। ତ ଏଠି ତ ପୁଅ, ଝିଅ, ବୋହୂ ମାନେ ବି ପ୍ରାୟ ଆସି ପଡ଼ୁଥିବେ, ମୁଁ କହିପାରିବିନି। କିନ୍ତୁ ତାଙ୍କର ଯିଏ ପ୍ରକୃତର ବିଶ୍ରାମ କରେ ମା, ସିଏ ସତ୍ୟ କଥା ମାନେ ବଖାଣନ୍ତି ବୋଲି ମୁଁ ଭାବେ। କେତେ ହଉଛି ଲୋକ ସମାଗମ ହୋଇଥାଏ? ଆଜ୍ଞା? କେତେ ଲୋକଙ୍କ ସମାଗମ ହେଇଥିଲା ଆଜି? ଲୋକଙ୍କ ସମାଗମ ହେଉଛି ଜୁରୁମଦା ଚାରିଟା ୱାର୍ଡ଼ରେ, କିନ୍ତୁ ଏଟା ଦଳେଇ ସାହି ପାଇଁ ନୁହେଁ, ଜୁରୁମଦା ଏଣ୍ଟାର ମାନେ ଆଦିବାସୀ ସାହି, ହରିଜନ ସାହି ଏବଂ ଗାଁ। ଲୋକ ପ୍ରବଳ ଲୋକ ହେଇଥିଲେ? ପ୍ରବଳ ଲୋକ, ପ୍ରବଳ, ପ୍ରବଳ, ଅତି ପ୍ରବଳ ଲୋକ। କିନ୍ତୁ ଏଠି ଏଇ ଅନୁଷ୍ଠାନ କରିବା ପାଇଁ ଆମର ପୂର୍ବତନ ଯେ ରଘୁନାଥ ମାଝୀ ଥିଲେ ଏମଏଲଏ, ଏ ମନ୍ଦିର ସେ କିଛି ପଇସା ପତ୍ର ଦେଲେ, ମନ୍ଦିର ତିଆରି ହେଇଥିଲା। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କିଛି ପଇସା ପତ୍ର ଆସିନି। ମନ୍ଦିର ଫାଟିକି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଗଲାନି। କୁହନ୍ତୁ। ମୋ ନାମଟା ବରେନ୍ଦ୍ର ଦଳାଇ। କ'ଣ ଅଛନ୍ତି ମନ୍ଦିର? ମନ୍ଦିର ପୂଜକ, ସେବାୟତ। କ'ଣ ମାଙ୍କର ନୀତିନୀତି ଅଛି, ଟିକେ କୁହନ୍ତୁ। ରୀତିନୀତି ହେଉଛୁ ତାଙ୍କର ସକାଳ ସନ୍ଧ୍ୟା ଦୈନିକ ପୂଜା ସହିତ ସନ୍ଧ୍ୟାବେଳେ ତାଙ୍କର ଆରତି, ପ୍ରତିଦିନ ଆରତି ହୁଏ ଏବଂ ସକାଳେ ଦୈନିକ ପୂଜା ହୁଏ। ତାପରେ ତାପରେ ଆଗରୁ ମାନେ ପୂର୍ବରୁ ପୂର୍ବପୁରୁଷରୁ ଏଠି ଲୋକଙ୍କର ଭବିଷ୍ୟବାଣୀ ବି, ଭବିଷ୍ୟବାଣୀ ଯେଉଁ ବିଶ୍ରାମ କରୁଥିଲେ ଯେଉଁ ଇଏକୁ, ତାଙ୍କୁ ଭବିଷ୍ୟବାଣୀ ସେ ମଧ୍ୟ ପ୍ରକାଶ କରୁଥିଲେ। ତାଙ୍କର ସତ ସତ ହେଉଥିଲା ଏବଂ ଯେଉଁମାନେ ମାନସିକ କରୁଥିଲେ ତାଙ୍କର ସବୁକିଛି ପୂର୍ଣ୍ଣ ହେଉଥିଲା। ତାପରେ ୟାଙ୍କର ଗୋଟେ ହେଉଛୁ ଅଗ୍ନି ପରୀକ୍ଷା ଅଛି, ଯେଉଁଟା ପାଟଘର କରନ୍ତି। ପିଲାଙ୍କର ବାପା ମା ଯେଉଁ ଇଏ କରନ୍ତି, ତାଙ୍କ ପିଲା ମୁର୍ମୂଷ ଅବସ୍ଥା ଥାଆନ୍ତି, ଡାକ୍ତର ପାରୁନାହାନ୍ତି, ସେଇ ଏସବୁ ଯେତେବେଳେ ମାଆଙ୍କ ପାଖରେ ସେ ପିଲାକୁ ଗଡ଼ି ଦିଅନ୍ତି, ତାଙ୍କ ତାଙ୍କ ଆଶ୍ରୟକୁ ଛାଡ଼ି ଦିଅନ୍ତି, ତାଙ୍କୁ ସମର୍ପଣ କରିଦିଅନ୍ତି, ସେହି ସମୟରେ ସେମାନେ ଗୋଟେ ଅଗ୍ନି ପରୀକ୍ଷାର ଗୋଟେ ଦିଅନ୍ତି। ସେ ଅଗ୍ନି ପରୀକ୍ଷା ହେଉଛି ପାଟଘର, ଯେଉଁଟାକି 6 ଫୁଟ, 6 ଫୁଟ ଗଭୀର, 6 ଫୁଟ ଲମ୍ବାର କରାଯାଏ। ଝିଅକୁ ଯାହାର ଶୁଣିଆ ଥାଏ ଏବଂ ଯାହାର ଦୋହରି, ଏମାନେ ସବୁ ନିଆଁ ଅଗ୍ନି ପୁରା ଜଳୁଥିବ, ତାରି ଭିତରେ ସେମାନେ 7 ଥର ଯିବା ଆସିବା କରନ୍ତି। ସେଇ ଅଗ୍ନି ପରୀକ୍ଷା ସେଟାକୁ ମାଆଙ୍କ ଦ୍ୱାରା ହେଇଥାଏ, ତାଙ୍କ ଶକ୍ତି। ମାଙ୍କର ଜାହିରା କ'ଣ ଅଛି? କ'ଣ ମନସ୍କାମନା ପୂରଣ ହୋଇଛି? ମନସ୍କାମନା ପୂରଣ ଏବଂ ତାଙ୍କର ଗୋଟେ ଏଇ ଯେଉଁ ନିଆଁ ଭିତରେ ସେ ତାଙ୍କର କେତେ ବର୍ଷ ହେଲା ମନ୍ଦିର କଥା? କେତେ ବର୍ଷର ପୂଜା ହେଲାନି? ଏଇଟା ପୂଜା ହେଲାନି କମ୍ ସେ କମ୍ 70 ବର୍ଷ।